নমস্কার জয় জগন্নাথ হার্দিক ভাবে শুভেচ্ছা জনাওছি আজর ক্লাস কু আমি ওড়িয়া ব্যাকরণের যা বি সিলাবস রই লা সব ক্লিয়র করে সারিছে বেশি ঘুম সব পড়াই সারিছে আপন মানুষ বে আজ আমি বাক্যর এম সি ক্যু কিছু করা যা কি পরীক্ষা বহু ইম্পর্ট্যাট রহব আশা করছি আপনার সমস্ত পরীক্ষাপি জোরসোরে লাগি পড়ে পরিশ্রমর ফল নিশ্চিত রূপে মিঠা ତେଣୁ ପରିଶ୍ରମ କରନ୍ତୁ ଯାହାର ଫଳ ଆପଣଙ୍କୁ ଏକ୍ଜାମ୍ର ରେଜଲ୍ଟ ଆସିଲା ପରେ ନିଶ୍ଚିତ ରୂପରେ ମିଳିବ ସମୟ ନଷ୍ଟ କରିବାନି ସମୟ ବହୁତ ମୂଲ୍ୟବାନ ଆପଣମାନଙ୍କ ପାଇଁ ତେବେ ପ୍ରଥମ ପ୍ରଶ୍ନ ରହିଛି ଆମର ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କି ବାକ୍ୟ କୁହାଯାଏ ଦେଖିବା ଯଦି ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ରହୁଛି ତାହେଲେ ସେହି ବାକ୍ୟକୁ ଆମର କ'ଣ କହିବା ऑप्शन ए रे रही सरल वाक्य ऑप्शन बी यौगिक वाक्य ऑप्शन सी जटिल वाक्य ऑप्शन डी मिश्र वाक्य सठिक उत्तर हो सर वाक्य आम जाणीचे जो गोटे समापिका क्रिया थी ताकू वा, सरल वाक्य बोली कहवा जमी विद्यालय को जाए ଏଇଟା କଣ ହେଉଛି ନା ସମାପିକା କ୍ରିୟା ହେଉଛି ତେଣୁ ତାହା ହେବ କଣ ନା ସରଳ ବାକ୍ୟ ବୁଝିଲା ନେକ୍ସଟ ସେକେଣ୍ଡ କୋଶ୍ଚିନ୍କୁ ଯିବା ବାପା ବଜାରକୁ ଯାଇ ମାଛ ଆଣିଲେ ଏହା ହେଉଛି ଗୋଟିଏ ବାକ୍ୟ ବାପା ବଜାରକୁ ଯାଇ ମାଛ ଆଣିଲେ ଗଠନ ଦୃଷ୍ଟିରୁ ଏହା କି ପ୍ରକାରର ବାକ୍ୟ ତେବେ ପଚାରିଛି ଏହା କି ପ୍ରକାରର ବାକ୍ୟ ଅପସନ ଏ ରେ ରହିଛି ସରଳ ବାକ୍ୟ অপশন বি মিশ্র বাক্য অপশন সি জটিল বাক্য অপশন ডি যৌগিক বাক্য তবে আমি যে দেখলে বাপা বজারক যাই মাছ আনলে এইটি সমাপিকা ক্রিয়া গোটিয়ে রয়েছে রয়েছে কোণ না আনলে তেমন কি বাক্য হব এবার সরল বাক্য ক্লিয়র বুঝলাম নেক্সট কোশন কু যা পরস্পর নির্ভরশীল দুই বা ততোধিক সরল বাক্যর সমাহার যোগে ଗଠିତ ବାକ୍ୟକୁ କି ବାକ୍ୟ କୁହାଯାଏ ମାନେ ପରସ୍ପର ଉପରେ ନିର୍ଭରଶୀଳ ହେଉଥିବେ ଦୁଇରୁ ଅଧିକ ଦୁଇ ହୋଇପାରେ ଦୁଇଟି ସରଳ ବାକ୍ୟ ହୋଇପାରେ କିମ୍ବା ଦୁଇରୁ ଅଧିକ ସରଳ ବାକ୍ୟ ମଧ୍ୟ ହୋଇପାରେ ଅପସନ୍ ଏ ସରଳ ବାକ୍ୟ ଅପସନ୍ ବି ଯୌଗିକ ବାକ୍ୟ ଅପସନ୍ ସି ଜଟିଳ ବାକ୍ୟ ଅପସନ୍ ଡି ମିତ୍ରାକ୍ୟ ତେବେ ସଠିକ ଉତ୍ତର ହେଉଛି ଯୌଗିକ ବାକ୍ୟ ଆମେ ଜାଣିଛେ ଦୁଇ କିମ୍ବା ତହିଁରୁ ଅଧିକ ସରଳ ବାକ୍ୟର ସମାହାରରେ ଆମେ ଯେଉଁ ସଂଯୋଜକ ଅବ୍ୟ ବିଜକ ଅବ୍ୟାର ମିଶ୍ରଣରେ ହିଁ ଗଠିତ ହୁଏ ନା ଯୌଗିକ ବାକ୍ୟ ଯେମିତି ରାମ ବିଦ୍ୟାଳୟକୁ ଗଲା ଓ ଭଲ ପାଠ ପଢ଼ିଲା ତ ଏଇଟା ଆମର ଦୁଇଟି ବାକ୍ୟର ମିଶ୍ରଣରେ ହୋଇଛି ସରଳ ବାକ୍ୟର ମିଶ୍ରଣରେ ତେଣୁ ଏହାକୁ ଆମେ ଯୌଗିକ ବାକ୍ୟ କହିବା ବୁଝିଲା ନେକ୍ସଟ କୋଶ୍ଚିନ୍କୁ ଆସିବା नेक्स्ट क्वेश्चन रही पूजा विद्यालय को गला मात्र श्रेणी पूजा विद्यालय को गला मात्र श्रेणी नहीं ना तेरे क्यों वाक्य कहु गठन दृष्टि यह क्यों प्रकार वाक्य ऑप्शन ए सरल वाक्य ऑप्शन बी मिश्र वाक्य ऑप्शन सी नास्ती सूचक वाक्य ऑप्शन डी यौगिक वाक्य তবে সরল বাক্য তুই কারণ এটি দুইটা সমাপিকা ক্রিয়া রয়েছে এটা তো না মিশ্র বাক্য বি হব সূচক না এটি নাশ সূচক বাক্য মধ্যে হব না পূজা বিদ্যালয় গলা এ গোটে আমার সরল বাক্য বসি বসিপার না এটা গোটে সরল বাক্য তবে এই দুইটি সরল বাক্য এই সংযোজক অব্যয় যে যোগ করি যোগ করুচি মাত্র বিযোজক অব্যয় योग करेणु यह हे जौगिक वाक्य सठिक उत्तर हे यह गोटे जौगिक वाक्य क्लीअर नेक्स्ट क्वेश्चन को आसवा कही जान लें ड सुंदर ऑप्शन ए कथा ऑप्शन बी मथा ऑप्शन सी नथा ऑप्शन डी पथा कहीं जान लें कथा सुंदर ऑप्शन ए राइट आंसर बुझेगा ଆଗକୁ ଯିବା ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ କ'ଣ ହୁଏ ଏକ ବା ଏକାଧିକ ପଦ ମିଳିତ ହୋଇ ଯଦି ମନର ଭାବକୁ ସମ୍ପୂର୍ଣ୍ଣ ରୂପରେ ପୂର୍ଣ୍ଣ ରୂପରେ ପ୍ରକାଶ ପାଉଛି ତାହାକୁ ଆମେ କ'ଣ କହିବା ଅପସନ୍ ଏ ଖଣ୍ଡବାକ୍ୟ ଅପସନ୍ ବି ବାକ୍ୟ ଅପସନ୍ ସି ଉପବାକ୍ୟ ଅପସନ୍ ଡି ମିଶ୍ରବାକ୍ୟ ତେବେ ଆମେ କ'ଣ କହିବା

ନେକ୍ସଟ୍ କ୍ୱଶ୍ଚିନ୍ ରହିଛି ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ ଅପସନ୍ ଏ ଆସତି ଅପସନ୍ ବି ଯୋଗ୍ୟତା ଅପସନ୍ ସି ଆକାଂକ୍ଷା ଅପସନ୍ ଡି ପଦ ବିନ୍ୟାସ ବାକ୍ୟରେ ଯେଉଁ ପଦ ଗୁଡ଼ିକ ପଦ ଗୁଡ଼ିକର ସମଷ୍ଟି ଆମେ ବାକ୍ୟ ବୋଲି କହିଲେ ମନର ଭାବ ପୂର୍ଣ୍ଣ ରୂପେ ପ୍ରକାଶ ପାଉଛି ତେଣୁ ସେ ଯେଉଁ ପଦମାନଙ୍କ ଭିତରେ ଯେଉଁ ସମ୍ପର୍କ ରହିଛି ଆମେ ତାହାକୁ କ'ଣ କହିବା सठिक उत्तर होग्यता आम ताको योग्यता कहमी आम को पानीटी देला तरह योग्यता नहीं तेणु परस्पर मध्य कह निटी गुवा घर को देला तर योग्यता रही पर आम कौन कह्यता कहवा बुझेगा नेक्स्ट क्वेश्चन को आसपा बाक्य गोटिए पद अन्य पद गुडीकर अर्थ बोधकता पई अपेक्षा करले ताकू कोण कहजे ऑप्शन ए वाक्य ऑप्शन बी वाक्य ऑप्शन सी आकांक्षा ऑप्शन डी आसति तो वाक्य मध्ये जो गोटिए पद अन्य पद को जदी अपेक्षा करूछि तार अर्थ को पूर्ण रूपरे प्रकाश करबाकू ताकू कोण कहजे ତା'ର ସଠିକ ଉତ୍ତର ହେଉଛି ଆକାଂକ୍ଷା ବୁଝି ହେଲା କୁହେ ଗୋଟିଏ ପଦ ଆଉ ଗୋଟିଏ ପଦକୁ ତାର ସମ୍ପୂର୍ଣ୍ଣତା ପୂର୍ଣ୍ଣତା ପାଇଁ ସେ ଅପେକ୍ଷା କରୁଛି ନେକ୍ସଟ କ୍ୱଶ୍ଚନକୁ ଆସିବା ବାକ୍ୟରେ ଥିବା ପଦଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ ବାକ୍ୟରେ ଯେଉଁ ସୌନ୍ଦର୍ଯ୍ୟ ରହିଛି ପଦ ଯୋଜନାର ଯେଉଁ ସୌନ୍ଦର୍ଯ୍ୟ ରହିଛି ତାହାକୁ କ'ଣ କୁହାଯାଏ ଅପସନ୍ ଏ ଆକାଂକ୍ଷା ଅପସନ୍ ବି ଆସତି ଅପସନ୍ ସି ଯୋଗ୍ୟତା ଅପସନ୍ ଡି ଖଣ୍ଡ ବାକ୍ୟ ତେବେ ଏହାର ସଠିକ୍ ଉତ୍ତର ହେଉଛି ଆସତି ମନେ ରଖିବ ଯେ ପରସ୍ପର ସମ୍ବନ୍ଧକୁ କୁହାଯାଏ ଯୋଗ୍ୟତା ଆଉ ଗୋଟିଏ ପଦ ଅନ୍ୟ ପଦକୁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା ଏବଂ ବାକ୍ୟରେ ଯେଉଁ ପଦ ଗୁଡ଼ିକ ରହିଛି ତା'ର ସୌନ୍ଦର୍ଯ୍ୟ ବୋଧତାକୁ ଆସତି କୁହାଯାଏ ବୁଝି ହେଲା ନେକ୍ସଟ କ୍ୱଶ୍ଚିନ୍କୁ ଯିବା ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି ବାକ୍ୟରେ ଥିବା ଉପାଦାନ କାରକ ପଦଟି କିଏ ଅପସନ୍ ଏ ନରେଶ ଅପସନ୍ ବି ବ୍ୟବସାୟରୁ ଅପସନ୍ ଡି ବହୁତ ସରି ଅପସନ୍ ସି ବହୁତ ଅପସନ୍ ଡି ରୋଜଗାର ବାକ୍ୟଟି ହେଉଛି କ'ଣ ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି ତେବେ ଏଠି ସଠିକ ଉତ୍ତର କ'ଣ ହେବ ନା ବ୍ୟବସାୟରୁ ବୁଝି ହେଲା ନେକ୍ସଟ କୋଶ୍ଚିନ୍କୁ ଆସିବା ଦୁଇ ବା ତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କି ବାକ୍ୟ ଗଠିତ ହୁଏ ଦୁଇଟି ବାକ୍ୟର ଦୁଇଟି ଖଣ୍ଡବାକ୍ୟ କିମ୍ବା ଦୁଇରୁ ଅଧିକ ଏକାଧିକ ଖଣ୍ଡ ବାକ୍ୟରେ ଯେଉଁ ବାକ୍ୟ ଖଣ୍ଡବାକ୍ୟର ମିଶ୍ରଣରେ ଯେଉଁ ବାକ୍ୟ ଗଠନ ହୁଏ ତାହାକୁ କ'ଣ କୁହାଯାଏ ଅପସନ୍ ଏ ମିଶ୍ରବାକ୍ୟ অপশন বি জটিল বাক্য অপশন সি সরল বাক্য অপশন ডি যৌগিক বাক্য তেবে এর সঠিক উত্তর জটিল বাক্য ক্লি বুঝি এলাকা তাপরে নেক্সট অজা ঘরে পঁচিলে ବାକ୍ୟଟି ହେଉଛି ଅଜା ଯେତେବେଳେ ଘରେ ପହଞ୍ଚିଥିଲେ ସେତେବେଳେ ଚନ୍ଦ୍ରକାନ୍ତ ଘରେ ନଥିଲା ଗଠନ ଦୃଷ୍ଟିରୁ ଏହା କି ପ୍ରକାରର ବାକ୍ୟ ଅପସନ୍ ଏ ସରଳ ବାକ୍ୟ ଅପସନ୍ ବି ଜଟିଳ ବାକ୍ୟ ଅପସନ୍ ସି ଯୌଗିକ ବାକ୍ୟ ଅପସନ୍ ଡି ମିଶ୍ର ବାକ୍ୟ ଏବେ ଏହାର ସଠିକ ଉତ୍ତର ହେଉଛି ଜଟିଳ ବାକ୍ୟ ଆମେ ଜାଣିଛେ ଯେତେବେଳେ ସେତେବେଳେ ଯଦି ଲାଗିଥାଏ ଆମେ ପ୍ରାୟ ଦେଖିବା ସେଇଟା ହେଉଛି କ'ଣ ଆମର ଜଟିଳ ବାକ୍ୟ ଏବଂ ଖଣ୍ଡବାକ୍ୟର ମିଶ୍ରଣରେ ଗଠିତ ହୋଇଛି ଦୁଇଟି ଖଣ୍ଡବାକ୍ୟ ଅଜୟ ଯେତେବେଳେ ଘରେ ପହଞ୍ଚିଥିଲେ ଏବଂ ଚନ୍ଦ୍ରକାନ୍ତ ଘରେ ନଥିଲା ସେତେବେଳେ ଚନ୍ଦ୍ରକାନ୍ତ ଘରେ ନଥିଲା ହେଲା କ୍ଲିୟର ନେକ୍ସଟ କୋଶ୍ଚିନ୍କୁ ଆସିବା ବାକ୍ୟରେ ଦୁଇ କର୍ମକ କ୍ରିୟାପଦ ଥିଲେ କେଉଁ କର୍ମପଦରେ କେଉଁ କର୍ମ ବ୍ୟବହାର କରାଯାଏ ବାକି ଯଦି ଦୁଇଟା କର୍ମ ରହୁଛି ତାହେଲେ କେଉଁ କର୍ମ ପରେ କେଉଁ କର୍ମର ବ୍ୟବହାର କରାଯାଏ ଅପସନ୍ ଏ ଗୌଣ କର୍ମ ପରେ ମୁଖ୍ୟ କର୍ମ ଅପସନ୍ ବି ମୁଖ୍ୟ କର୍ମ ପରେ ଗୌଣ କର୍ମ ଅପସନ୍ ସି ପ୍ରଥମ କର୍ମ ପରେ ଦ୍ୱିତୀୟ କର୍ମ ଅପସନ୍ ଡି ସରଳ କର୍ମ ପରେ ଜଟିଳ କର୍ମ ତେବେ ଏହାର ସଠିକ ଉତ୍ତର ହେବ ଗୌଣ କର୍ମ ପରେ ମୁଖ୍ୟ କର୍ମ ଅପସନ୍ ଏ ହେବ ଏହାର ସଠିକ ଉତ୍ତର ପ୍ରଥମେ ଆମେ ଗୌଣ କର୍ମ ବ୍ୟବହାର କରିବା ତାପରେ ଆମେ ମୁଖ୍ୟ କର୍ମକୁ ବ୍ୟବହାର କରିବା ବୁଝିଲା ନେକ୍ସଟ କୋଶ୍ଚିନ୍କୁ ଆସିବା ବାକ୍ୟରେ ସମ୍ବୋଧନ କେଉଁଠାରେ ବସେ ଆମେ ଯେତେବେଳେ କାହାକୁ ସମ୍ବୋଧନ କରୁଛେ ସେ କେଉଁଠାରେ ବସୁଛି ବାକ୍ୟର ଶେଷରେ ଅପସନ୍ ବି ବାକ୍ୟ ମଝିରେ ଅପସନ୍ ସି ବାକ୍ୟ ଆରମ୍ଭରେ ଅପସନ୍ ଡି ଆରମ୍ଭରେ ବା ଶେଷରେ କେଉଁଠାରେ ବସେ ଏହି ସମ୍ବୋଧନ ଚିହ୍ନଟି ଯେଉଁଟା ସମ୍ବୋଧନ କରିବାଟା ତେବେ ଏହାର ସଠିକ୍ ଉତ୍ତର ହେଉଛି ଆରମ୍ଭରେ କିମ୍ବା ଶେଷରେ ସମ୍ବୋଧନ ଚିହ୍ନଟି ବସେ ତାପରେ ଆସିବା ନେକ୍ସଟ କ୍ୱଶ୍ଚିନ୍କୁ बाक्य विशेष पद पूर्वर के पद बसे ऑप्शन ए सर्वनाम पद बी क्रिया पद ऑप्शन डी विशेषण पद ऑप्शन सी विशेषण पद ऑप्शन डी अव्यय पद बाक्यम विशेष पद बसे तहा के विशेष पद पूर्वर पद बसे অপচন চি হ'ব ৰাইট আনচৰ কেৱল বিধেয়ন কোনো ছতে বিশেষণ ৰ পদ পূৰ্ব বসে বুজি নেক্সট কুৱশ্চন কু আছে নেক্সট কোচ্চন ৰক্যৰে্বন্ধিত পদ পূৰ্ব কে বসে বাক্যৰে সম্বন্ধিত পদ পূৰ্ণ কেও পদ টি বসে ऑप्शन ए विशेष्य पद ऑप्शन बी क्रिया पद ऑप्शन सी विशेषण पद ऑप्शन डी अवय पद ते यार उत्तर होबय पद बाक्य संबंधित पद पूर्व अवय पदटी बसे क्लियर? नेक्स्ट क्वेश्चन को आसवा पारे जे बिके से। ऑप्शन ए पचाकखारु ऑप्शन बी पचा चिंगुड़ी ऑप्शन सी पचा आलु अपशन डी पचा पर गाँ ग्रे सब कहती नहीं बोली पारे जे डैश बिके से सठिक उत्तर कौन है पचा चिंगुड़ी कहीं बोली पारे जे से पचा चिंगुड़ी पारे क्लियर नेक्स्ट क्वेश्चन को आसवा आरंभ आरंभरे डैश पद रखे बाक्य ररंभ ड्यापद रे ऑप्शन ए कर्ता ऑप्शन बी कर्म ऑप्शन सी क्रिया, ऑप्शन डी करण कारक तेरे यार सठिक उत्तर है कर्ता हैद बाक्यर आरंभ रुहे नेक्स्ट क्वेश्चन को आसीबा वाक्य शेष पद रु ऑप्शन ए कर्ता ऑप्शन भी कर्म ऑप्शन सी क्रिया ऑप्शन डी संबोधन पद ତେବେ ଏହାର ସଠିକ୍ ଉତ୍ତର ହେବ କ୍ରିୟାପଦ ବାକ୍ୟର ଆରମ୍ଭରେ କର୍ତ୍ତାପଦ ଥାଏ ଏବଂ ବାକ୍ୟର ଶେଷରେ କ୍ରିୟାପଦ ଥାଏ କ୍ଲିୟର ନେକ୍ସଟ କୋଶ୍ଚିନ୍କୁ ଆସିବା ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ବସେ ଯଦି କ୍ରିୟାଟି ସକର୍ମକ ହୋଇଥିବ ତାହେଲେ କର୍ମପଦଟି କେଉଁଠାରେ ବସିବ ଅପସନ୍ ଏ କର୍ତ୍ତା ପୂର୍ବରୁ अप्सन वि कर्म पूर्वहरू अप्सन सि क्रिया पूर्वहरू अप्सन डि वाक्य आरम्भर के रे? बसे सटिक उत्तर हे क्रिया पूर्वहरू बुझिला क्लियर त्यस्तोबेला दुईटी कर्म थियो कि किर्म थियो त सकर्मक क्रिया होइन क्रिया सकर्मक हुन्छ वाक्यले कर्म रह सकर्मक क्रिया हु कर्मटी क्रिया पूर्वहरू ବୁଝିଗଲା କ୍ଲିୟର ନେକ୍ସଟ କ୍ୱଶ୍ଚନକୁ ଆସିବା ଶିକ୍ଷକ ଛାତ୍ରଟିକୁ ବହିଟିଏ ଦେଲେ ବାକ୍ୟରେ ଥିବା ସମ୍ପ୍ରଦାନକାରକ ପଦଟି କେଉଁଟା ନିମ୍ନରୁ ବାଛ କହିଛି ତାହେଲେ ଅପସନ୍ ଏ ଶିକ୍ଷକ ଅପସନ୍ ବି ବହିଟିଏ ଅପସନ୍ ସି ଛାତ୍ରଟିକୁ ଅପସନ୍ ଡି ଦେଲେ ଏଇ ଯେଉଁ ପଦ ଗୁଡ଼ିକ ରହିଛି ପଦ ମଧ୍ୟରୁ ସମ୍ପ୍ରଦାନକାରକ ପଦଟି କେଉଁଟା ତାହେଲେ अप्सन सी हे यहाँ सठिक उत्तर छु देले क्लियर नेक्स्ट क्वेश्चन को आस उपयुक्त अर्थबोधक पद पदसहतिर उपयुक्त समाहार हुन्छ ड्यास अप्सन ए वाक्य ऑप्शन बी उपवाक्य अप्सन सि वाक्यांश अप्सन डि खण्डवाक्य यहाँ आम ना ଗୋଟିଏ ପଦସହାତିର ସମାରୋହ ଯେମିତି ପଦମାନଙ୍କର ଯେଉଁଟା ସମଷ୍ଟି ଗୋଟେ କୌଣସି ନିର୍ଦ୍ଦିଷ୍ଟ ଅର୍ଥକୁ ବୁଝାଉଥିବ ତାହେଲେ ଆମେ ତାହାକୁ କ'ଣ କହିବା ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାକ୍ୟ ବୋଲି କହିବା ପଦମାନଙ୍କର ସମଷ୍ଟି ଯାହାଦ୍ୱାରା ଗୋଟିଏ ଅର୍ଥକୁ ପ୍ରକାଶ ପାଏ ହେଲା ନେକ୍ସଟ କୋଶ୍ଚିନ୍କୁ ଆସିବା ଗଠିତ ବାକ୍ୟର ରୂପ ଡ୍ୟାସ୍ ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ ଅପସନ୍ ଏ ବାକ୍ୟ ଦୃଷ୍ଟିରୁ ଅପସନ୍ ବି କର୍ତ୍ତା ଦୃଷ୍ଟିରୁ ଅପସନ୍ ସି ରୂପ ଦୃଷ୍ଟିରୁ ଅପସନ୍ ଡି ପଦସହତି ବାକ୍ୟର ରୂପ ଆମର ଗଠିତ ବାକ୍ୟର ରୂପ ଡ୍ୟାସ୍ ଦୃଷ୍ଟିରୁ ନିର୍ଦ୍ଧାରିତ ହୋଇଥାଏ ଏହାର ସଠିକ୍ ଉତ୍ତର ହେବ ପଦ ସଂହତି ବୁଝିଲା ନେକ୍ସଟ କୋଶ୍ଚିନ୍କୁ ଆସିବା ବାକ୍ୟ ରୂପ କେତେ ଭାଗରେ ବିଭକ୍ତ ଅପସନ୍ ଏ ଦୁଇ ଭାଗରେ ଅପସନ୍ ବି ତିନି ଭାଗରେ ଅପସନ୍ ସି ଚାରି ଭାଗରେ ଅପସନ୍ ଡି ପାଞ୍ଚ ଭାଗରେ ବାକ୍ୟର ରୂପ ହେଉଛି ଆମର ଦୁଇ ଭାଗରେ ଗୋଟିଏ ହେଉଛି ଗଠନଗତ ଆଉ ଗୋଟେ ହେଉଛି କ'ଣ ନା ରୂପଗତ ହେଲା ନେକ୍ସଟ କୋଶ୍ଚିନ୍ ବସିବା ବାକ୍ୟରେ ପଦାନ୍ୱୟ ଅବୟଠାରେ ଅବୟ ପଦ କେଉଁଠାରେ ବସେ ଅପସନ୍ ଏ ବିଶେଷ ପଦଠାରେ ଅପସନ୍ ବି ବିଶେଷଣ ପଦଠାରେ ଅପସନ୍ ସି ସମ୍ବନ୍ଧିତ ପଦ ପରେ ଅପସନ୍ ଡି କ୍ରିୟା ପରେ ଏହାର ସଠିକ୍ ଉତ୍ତର ହେବ ସମ୍ବନ୍ଧିତ ପଦ ପରେ ଅପସନ୍ ସି ବାକ୍ୟରେ ପଦାନ୍ୱୟୀ ଅବୟ ପଦ ଆମର ସମ୍ବନ୍ଧିତ ପଦ ପରେ ବସେ ନେକ୍ସଟ କୋଶ୍ଚିନ୍କୁ ଆସିବା ବାକ୍ୟର ଗଠନାତ୍ମକ ରୂପ କେତେ ଭାଗରେ ବିଭକ୍ତ ଅପସନ୍ ଏ ଚାରି ଭାଗରେ ଅପସନ୍ ବି ପାଞ୍ଚ ଭାଗରେ ଅପସନ୍ ସି ତିନି ଭାଗରେ ଅପସନ୍ ଡି ଦୁଇ ଭାଗରେ ବାକ୍ୟର ଗଠନାତ୍ମକ ରୂପକୁ ଚାରି ଭାଗରେ ବିଭକ୍ତ କରାଯାଇଛି ବୁଝିଲା ତାପରେ ଆସିବା ନେକ୍ସଟ କ୍ୱଶ୍ଚିନ୍କୁ ବାକ୍ୟର ପ୍ରକାର୍ୟାମକ ରୂପ କେତେ ଭାଗରେ ବିଭକ୍ତ ଅପସନ୍ ଏ ଚାରି ଭାଗରେ ଅପସନ୍ ବି ପାଞ୍ଚ ଭାଗରେ ଅପସନ୍ ସି ତିନି ଭାଗରେ ଅପସନ୍ ଡି ଦୁଇ ଭାଗରେ ଏହାର ସଠିକ ଉତ୍ତର ହେବ ପାଞ୍ଚ ଭାଗରେ ନେକ୍ସଟ କ୍ୱଶ୍ଚିନ୍କୁ ଆସିବା ବାକ୍ୟରେ ନାହିଁ ପଦ କେଉଁଠାରେ ବସେ ନାହିଁ କ୍ରିୟା ପଦ ପରେ କ୍ରିୟାପଦ ପୂର୍ବରୁ ବାକ୍ୟ ଆରମ୍ଭରେ ବାକ୍ୟ ଶେଷରେ पद के बसे यार सठिक उत्तर है क्रियापद क्रियापद क्रिया जमी राम विद्यालय को जाए ना जाए हूँ क्रिया तो क्रियापद ना बसे क्लीअर नेक्स्ट क्वेश्चन को आस रे न के बसे ऑप्शन ए क्रियापद पूर्वर অপশন বি ক্ৰিয়া পদ পৰে অপশন চি বাক শেষৰে অপশন ডি বাক্য আম্ভৰে কে বসে বাক্যৰে সঠিক উত্তৰ হ'ব ক্ৰিয়া পদ পূৰ্ নাই কয়ে ক্ৰিয়া পদৰে আৰু নেঠাৰে বসে ন ক্ৰিয়া পদ পূৰ্ বুজি নেক্সট কোৱশ্চিন কু আচ লাষ্ট কোৱশ্চিন ବାକ୍ୟରେ କରଣକାରକ ପଦ କେଉଁଠାରେ ବସେ ଅପସନ୍ ଏ କର୍ମପଦ ପରେ ଏଇଟା କୁହାଯାଇଛି କର୍ମପଦ ପୂର୍ବରୁ କର୍ମପଦ ପରେ ବା ପୂର୍ବରୁ କ୍ରିୟା ପରେ ତାହେଲେ ଏହାର ସଠିକ ଉତ୍ତର ହେବ କର୍ମପଦ ପରେ ବା କର୍ମପଦ ପୂର୍ବରୁ ବୁଝି ହେଲା ଏଥିଲା ଆମର ବାକ୍ୟର ତିରିଶଟି ଏମ ସିକ୍ୟୁ କୋଶ୍ଚିନ୍ ଆଉ ଯାହାର ଆନ୍ସର ଆମେ ଡିସକସନ୍ କଲେ ଆଶା କରୁଛି ଏଇ କୋଶ୍ଚିନ୍ ଗୁଡ଼ାକ ସବୁ ଆପଣଙ୍କ ଏକ୍ଜାମ ପାଇଁ ବହୁତ ହେଲ୍ପଫୁଲ ହେବ ଏବଂ ଆପଣମାନେ ସମସ୍ତେ ଏ କୋଶ୍ଚିନ୍ ଆନ୍ସର୍ ସଠିକ୍ ଭାବରେ ବୁଝି ସାରିଥିବେ ଆଜି ପାଇଁ କ୍ଲାସ୍ଟି ଏଇଠି ରଖୁଛି ନମସ୍କାର ଧନ୍ୟବାଦ ଜୟ ଜଗନ୍ନାଥ